ନର୍ମାଲ ମେକଅପ୍ ମୁଁ ମାଇକର ନର୍ମାଲ ମେକଅପ୍ କଥା କହୁଛି ସୁନାବଲ ମେକଅପ୍ କୋପାତି ଜାକବି ମନା Thank you.
ଆଶୀର୍ବାଦ କାନ୍ଦି କାନ୍ଦି ପୂର୍ଣ୍ଣ କର ସେଇ କାବ୍ୟ ରାମାୟଣ ହଁ ବାଲ୍ମିକ କାନ୍ଦି କାନ୍ଦି ପୂର୍ଣ୍ଣ କର ସେଇ କାବ୍ୟ ରାମାୟଣ ମୋତେ ଏବେ ବିଦାୟ ଦିଅ ବାଲ୍ମିକ ମୋତେ ଏବେ ବିଦାୟ ଦିଅ ବନେ ଭୁଲା ଇଲି ଜଗତ ପିତା ମା ତାଙ୍କୁ କେତେ କଷ୍ଟ ଦେଲି ଧନ୍ୟ ଧନ୍ୟ ପ୍ରଭୁ ତୁମର ବିଚିତ୍ର ଲୀଳା ଧନ୍ୟ।